গুড আফটরনুন পিলাবানে, সুন্দরগড় ভার্চুয়াল স্টুডিওরু তুম সমস্তঙ্কু স্বাগত। মু স্নেহলতা প্রধান, বিএসটিজিএম গভর্নমেন্ট হাইস্কুল যোগীমাল। আজি আমি এটি উপস্থিত কোন পাই হয়েছে তুমি আগুরু তো নিশ্চিত ভাবে জাণিছ। আজি দশম শ্রেণীর গোটে সুন্দর কবিতা, যেটা কি শেষ কবিতা বলে কহিলে হব, সর্বং সহা মাটি, সেটা আমার পড়িবার অছি। তবে সেই লেসন পড়িবা আগরু তাঙ্ক কবিঙ্ক বিষয়ে দুই চার লাইন মু নিশ্চিত কহিবি। কারণ কবি বিদ্যুৎ প্রভা দেবী তাঙ্কর নাঁর সত্যতা প্রমাণিত করেছেন, যেমিতি বিদ্যুৎ বা বিজুড়ির চমক কিছু সময় পাই আসি সমস্ত চমৎকৃত করে থাকে বা তার আভারে সমস্ত প্রভাবিত করে থাকে, ঠিক সেমতি বিদ্যুৎ প্রভা দেবী তাঙ্কর স্বল্প জীবনকাল ভিতরে নিশ্চিত ভাবে আমার সাহিত্য আকাশে যে আলোক বা আভা ছাড়ি যাইছেন তাকে এবে পর্যন্ত আমি ঝুরি হচ্ছে। তাঙ্ক কবিতার প্রথম কথাটি মু কহিবি, এত সুন্দর সরল ভাষায় সে কবিতাগুলি রচনা করেছেন যে তুমি ছোট পিলা বি যদি বই ধর পড়িব তাধর অর্ধাধিক বুঝিপার। আর সেইটা গোটে বড় কথা, যেত কবিতার মনর ভাবক প্রকাশ করুচি বা গোটি সাধারণ অবস্থা নেই উচ্চস্তরের পৌঁছাচ্ছি, তার মাধ্যম যে শব্দগুড়ি রয়েছে সেগুড়ি লেখক পাখে সরি পাঠক পাখে পৌঁছিবা দরকার। ক্লিষ্ট শব্দ বেশি হলে তার অর্থ বিভিন্ন প্রকার আসিপারে, কিন্তু যদি সরল ভাষায় লেখা হব সিধা সখ ভাবে সেটা হৃদয়কে চুইব। আর দ্বিতীয় কথা, কবি যে সব প্রসঙ্গকে লিখিছেন সেগুড়ি গোটে সাধারণ মানুষকে ছুইব। আর এই যেটা লেখা হয়েছে মাটি লেখা হয়েছে, যেটা আমি সমস্তে জাঁচে মাটি নুহে সে মাটি, মানে আমার মার স্থান যা আমার জীবনের অছি মাটির স্থান সেমতি। তো সে বিষয়ে আমি পড়িবা, লম্বা কবিতাটি যদিও কিন্তু গোটিয়ে পিরিয়ড যেহেতু আমাকে মিলিছি সেই পিরিয়ড ভিতরে আমাকে সারাইকে হব। আর মু আগুরু এইটি তোমাকে কহি রাখুছি যে মু মতে থন্ডা টিকে ধরিছি, অবশ্য মঝিরে টিকে ইন্টারভেনশন হয়ে পারে বা ক্লাস নবারে তুমি মতো সাহায্য করিবা, আমি নিশ্চিত ভাবে এইটা বুঝি যা। ঠিক আছে, আমি স্মার্ট পানকু যা। মু আগুরু কহিলি তাঙ্কর নাম হি যথেষ্ট বা বিদ্যুৎ প্রভা দেবী তাঙ্ক নাঁর প্রমাণিত করছেন যে সে বিদ্যুৎর আভার নেই জন্ম হয়েছিলে বা তাঙ্কর আভারে প্রতিফলিত হয়েছিল সারা সংসার। তাঙ্কর জন্ম 1926 অবিভক্ত কটক জেলার আলি থানা অন্তর্গত নাটরা গ্রামের হয়েছিল। এবং মৃত্যু কথা সাগে সাগে আমি কহি রাখুছে, কাহিকি এইপাই যে তাঙ্কর জীবনকাল বহুত বেশি নথিল, 75 বর্ষ সে বঞ্চিলে। 1977 মশায় তাঙ্কর মৃত্যু যদিও হয়েছিল, কিন্তু সেই সময় ভিতরে সেই যে লেখাগুড়ি লেখিলে সেগুড়ি মানে চিরস্মরণীয় হয়ে রয়ে যাই। তাঙ্কর প্রথম কবিতা যা আমি জাঁপারু, তাঙ্কর প্রথম কবিতা লা সবিতা, এবং যেটা কি কুহযায় যে সে তাঙ্কর বড় ভৌণীক সহ মিশি লেখিলে। আউ অনেক কবিতা রয়েছে যেটা কি উৎকল সারস্বত প্রতিভা, কনকাঞ্জলি, মরিচিকা, বিহায়সী, ঝরা শিউলি, স্বপ্নদ্বীপ, কাকলি, মাটি সরি মাটি পানি পবন। মাটি পানি পবনর কথা আমি তুমি সে বহির শীর্ষক জাঁপারছ, মাটি পানি পবন, এ তিনোটি জিনিসকে নিয়ে সে কবিতা গ্রন্থ বা কবিতা পুস্তক দিয়ে। আর সেই পুস্তকর হি আমার এই যেটা আমি আজ পড়িবা সর্বংসহা মাটি। তবে সে মধ্যে কেন্দ্র সাহিত্য একাডেমি দ্বারা পুরস্কৃত হয়েছিলেন, কারণ কেন্দ্র সাহিত্য একাডেমি তরফর তাঙ্কর সঞ্চয়ন পুস্তক পাই কেন্দ্র সাহিত্য একাডেমি পুরস্কার। কবি বিষয়ে আমি জাঁয়া এটি বিশেষ কিছু আমার আলোচনা করবার না, আমার কবিতাটি মাটি পানি পবন কবিতা পুস্তকর আসিছি। আউ এ যা সে সেইথর হি কুচার সর্বং সহা মাটি বা সবু সহিপার মাটি বা যা সে মা সহ তুলনা করেছেন এবং মা সহ তুলনা করে তার মহনীয় গুণাবলী দর্শাইছেন যে মাটি কেমিতি প্রতি ক্ষেত্রে মা ভি আমার সমস্ত পাত্রী হয়েছি বা আমার সমস্ত কুণ্ডাই ধরিছি বা আমার সমস্ত নিজের পণত তোলে লুচাই রাখিছি বা সমস্ত দুঃখ দুর্বিপাকর আমাকে বঞ্চাইকি রাখিছি, সেই বিষয়ে আলোচনা করছেন। তা সহিত আউ গোটিয়ে কথা সে এটি কেছেন যে মনুষ্যর সুপ্ত দিব্য চেতনাকে সে জাগ্রত করা চাইছেন, কাহিকি না আজিকার মানুষ সে স্বার্থপর হয়ে যাইছি বা আজিকার মানুষ কেবে নিজের কথা ছাড়ি আউ কোণী কথা ভাবিবা তাকে সময় হি না, তেমন সে দিব্য চেতনাকে সে জাগ্রত করা কবিতাটি বহু সুন্দর কবিতা, যেটা কি
পড়ি পড়ু তুমি বুঝিযিব এবং সেই সাধারণ কথাটি কিন্তু পুরো থাকে আমি মনে পকাইবা কবি এটা প্রয়াস। কবিতার প্রথম পদরু হি লেখা হয়েছে যে সুন্দর ভাবে সে লিখিছেন সরব সহণি মাটি, সরব কহিলে তো তুমি বুঝিপারছ, সরব কহিলে সবুকিছি এবং সহণি কহিলে সহিবা গুণরে নিপুণা, তা অর্থ মাটি কু সে কহুচন্তি ইয়ে হচ্ছে সরব সহণি, সবুরি উপরে স্নেহ তোহর সমানে দেইছু বাটি, সমস্তঙ্ক উপরে তু তোর স্নেহ কু সমান ভাবে বাটি দেইছু, তুমি জানিছ তোমার মা মাঙ্ক পাখে যদি সন্তান একাধিক বি অছন্তি সবু সন্তান মানক উপরে সে তাঙ্কর স্নেহ শ্রদ্ধা কু সমান ভাবে বাটি থাকে, হুয়েত তুমি কহিপার তোমার ভাই বা তোমার ভৌণী যদি অছন্তি সে কহবে না মো মা মতে বেশি ভাল পায়ে কিন্তু মতে বা বেশি ভাল পায়ে কিন্তু সেমিতি কিছু নথায়, মাঙ্কর স্নেহ শ্রদ্ধা কেবে মধ্য উণা বা বেশি হুয়ে নাহি বা কম বা বেশি হুয়ে নাহি, সমস্তঙ্ক পরে সমান ভাবে থাকে। ঠিক সেমতি মাটি মা আম সমস্তকু সমান ভাবে তার স্নেহকু বাটি দেইছি, বাটি দেইছি সে কোন আমকু বসাইছি তার স্নেহকু গোটিয়ে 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 ধরুছি, সেই কথা তো নিশ্চিত ভাবে তুমি বুঝিপারুথিব, কারণ তার যেতবে যে সময় মাটিকু আমি ব্যবহার করেছি যেকোনসি জিনিস পাই সেটি সে ধনী গরিব বা কড়া গোরা বা বিভিন্ন ধর্ম এই বিষয়ে কোণী প্রকার বিভেদতা দেখি নাই, সমস্তে আমি মাটিকু সমান ভাবে ব্যবহার করে পুছে তা উপরে আমি যাহা করে পুছে সেপা সে কাহকুমধ্যে বারণ করে না, প্রথম কথা হল সে তার স্নেহকু সমান ভাবে বাটি নিয়েছি, প্রথম পদর প্রথম জিনিসটি তুমি যে মাটি আমাকে সমান ভাবে তার স্নেহকু বাটি পদ বা আমি দেখুছে তোর মিঠা পানি তো ধীর পবন, মু আগুরু কহিছি যে বিদ্যুৎ প্রভা দেবীঙ্কর কবিতা গুড়িক এতে সহজ তুমি পড়ু পড়ু বুঝিব, তোর মিঠা পানি তো ধীর পবন, পানি কহিলে এটি সর্বত্র কথা কুহারিন পিলা মানে এটি আমি নদীর পানি কথা কহুছে, কুয়োর পানি কথা কহুছে, ঝরণার পানি কথা কহুছে, যে পানি গুড়িক আমি ব্যবহার করুছে পানি যাহা আমার জীবনর আধার তাকে আমি নেইকি গড়ুছে, তো ধীর পবন দেহে মো দেইছি বড় মো দেহরে সেটা বড় দেছি শক্তি দেছি ওটা না আমার মিঠা পানি আউ ধীর পবন, তুমি নিশ্চিত ভাবে একু ধ্যান দেই শুনিব কারণ কোশ্চিন সেটা আসিব নিশ্চিত ভাবে যে কেউ জিনিস মাটির আমাকে বড় দেছি বা কোটা শক্তি দেছি, শকতি দেইছি তৃপতি দেইছি তো গছ লতার ফল, তুমি যদি পিকচর কু দেখি পারুথিব মতে কহিবা পাই পড়িব নাহি যে কো প্রকার ফল গছ লতার ফল কি আমি তৃপ্ত হয়ে যাচ্ছে, তৃপতি কইলে তৃপ্তি বা আহার বা ভোজন পরে আমি যে সন্তোষ লাভ করে বা আমাকে যেটা খুশি লাগে সেইটা হি তৃপ্তি শব্দটি যেটা কি আগু তো সব পদ্যরে হি লেখা হয়েছে যেমনি শপতি শক্তি তৃপতি তৃপ্তি স্নেহ স্নেহ এগুলো তুমি বহুত বার করছ এবং নিশ্চিত ভাবে তোমার মনে অছি, তেমন এটি কেবল আমার মনে রাখবার অছি যে মাটি মা কোন দেইছে আমাকে স্নেহ সমান ভাবে বাটি দেইছি, তার মিঠা পানি আমি সমস্তে গ্রহণ করুছে এবং তার ধীর পবন আমার দেহরে বড় দেইছি এবং আউ শক্তি কোটা দেইছি বা তৃপ্তি কোটা দেইছি না তা গছলতার ফল, তুমি জানিছ তুমি এতে প্রকার ফল খাওছ, তুমি ভাব যে জামুকোলি ঠারু আরম্ভ করে পিজুড়ি আম্ব পণস যদি সেগুলো নথান্তা সংসারে কম হুঁতা তুমি সুস্বাদ চাখিপারত কি, তেমন সেই মাটি মার সেটা আসছে সেটা শূন্যর আসি না, মাটি মার গর্ভরু হি সেটা জন্মলাভ করুছি আর আমি তাকে চাখুছে, তাহলে প্রথম পদটি তুমি পারিথিব, সে পদকে আমি আসবা আর তৃতীয় পদ এটা প্রথম দ্বিতীয় সেটা লা পুরাপুরি তেরোটি পদ রয়েছে, সবুজ ঘাসর কোল বিছনা দিয়ে কি আরাম মতে, সবুজ ঘাস অবুঝা এতে তুমি চিত্রের বি দেখি পারুছ, সবুজ ঘাসর গালিচা বোধে ঘর ভিতরে ডলপর হোক বা আউ যে কোনসি গদি উপরে তুমি শোয়া ঠারু সবুজ ঘাসর কোল বিছড়া যে সুন্দর ভাবে বিছা হয়ে থাকে প্রকৃতি যাকে বিছাই দিয়ে থাকে কত আরাম নদিয়ে কবি কুমার
ସେ ବିଛଡ଼ାର ଆରାମ ଠାରୁ ଆଉ କୋଉଥିରେ ବୋଧେ ଆରାମ ନାହିଁ। ତେଣୁ ତେବେ ଶୋଇଛ, ନିଶ୍ଚିତ ଭାବରେ ଶୋଇଥିବ। ଯେତେବେଳେ ଆମେ କୌଣସି ଆଉଟିଂରେ ବା ପିକନିକରେ ଯାଉ ବା ଆଉ କୋଉଠି ଯୋଉଠି ଘାସର ଗାଲିଚା ଆମେ ଦେଖିବାକୁ ପାଉ, ସେଠି କାହାର ହୁଏତ ବାପା ମାଆଙ୍କ ସାଙ୍ଗରେ ଗଲେ ବା ଟିଚର ମାନଙ୍କ ସାଙ୍ଗରେ ଗଲେ ସେ ମନା କରିପାରନ୍ତି ଯେ କାହିଁକି ସେ ମାଟି ଉପରେ ଶୋଇଯାଉଛି କି କ'ଣ। କିନ୍ତୁ ସେମିତି କରିବାଟା ଭାଗ୍ୟର କଥା, କାରଣ ଆମେ ପ୍ରକୃତି ସହ ନିବିଡ଼ ହେଇଯିବା ସେଇ ସମୟରେ। କବି କହୁଛନ୍ତି, ସବୁଜ ଘାସର କ'ଣ ବିଛଣା ସେ ଆମ ପାଇଁ ଦେଇଛି, କାହିଁକି ଦେଇଛି ନା ତାର ଛୁଆ କେମିତି ଆରାମରେ ଶୋଉ ବା ତାକୁ ଭଲ ଲାଗୁ। ମା ପରି ମୋର ଅଳି ଅରଦଳି କେତେ ନ ସହିଛି ସତେ। ମୋର ମା ତମର ଅଳି ଅର୍ଦ୍ଦଳି କହିଲେ ତମେ ଯାହା ତାଙ୍କ ପାଖରେ କୁହ ପୂରଣ କରିବା ପାଇଁ ସେ କରିଥାନ୍ତି। ଦିଦି କରିଥାଅ, ମତେ ଆଜି ଏଇଟା ଦରକାର, ମତେ ପୂଜା ଅଛି ଡ୍ରେସ୍ ଦରକାର, ଆଜି ମତେ ଭଲ ଖାଇବା ଦରକାର। ତମ ମାଙ୍କ ପାଖରେ ଥାଉ ବା ନଥାଉ ସେ ନିଜେ ନ ଖାଇ ନ ପିନ୍ଧି ତମ ପାଇଁ କରିଛନ୍ତି। ଏବଂ ସିଏ ତମେ ରାତି ରାତି ଶୋଇକି ଶୋଇଥିଲା ବେଳେ ସିଏ ରାତି ଅନିଦ୍ରା ହେଇଛନ୍ତି, ଦଶର ତମର ବିଛଣାର ବିଛଣାକୁ ବଦଳେଇଛନ୍ତି, ତୁମେ ବିଭିନ୍ନ ପ୍ରକାର ଅସୁବିଧାରେ ତାଙ୍କୁ ପକେଇଛ, ତମକୁ ଜ୍ୱର ହେଲେ ଥଣ୍ଡା ହେଲେ ରାତି ଦିନ ଜଗି ବସିଛନ୍ତି। ତେଣୁ ସିଏ କହୁଛନ୍ତି, ମା ପରି ମୋର ଅଳି ଅରଦଳି କେତେ ନ ସହିଲୁ, ସହିଛୁ ସତେ। ବା ତୁ ମୋର ମା ପରି, ମାଟି ହେଉଛି ମୋର ମା ପରି, ଯିଏକି ମୋର ଅଳିକୁ ଅର୍ଦ୍ଦଳିକୁ ସହିଛି, ଆଉ କ'ଣ କରୁଛି ନା ମତେ ମା ଭଳିଆ ସେବା ଦେଇଛି ସେ। ତେଣୁ ମାଟି ହେଉଛି ଆମର ମା, ଯିଏକି ପିଲା ଭଳି ବା ସନ୍ତାନ ଭଳି ଆମର ସମସ୍ତ ଅଳି ଅର୍ଦ୍ଦଳିକୁ ସହିଛି। ତ ଲେଖକ ବା ସରି କବି ବିଦ୍ୟୁତ୍ ପ୍ରଭା ଦେବୀଙ୍କର ଏଠି କହିବା କଥା, ତୁମେ ମାଙ୍କୁ ମାନ ବା ମାଙ୍କର ଯାହା କିଛି ଆମ ପ୍ରତି ଉତ୍ସର୍ଗୀକୃତ ମନୋଭାବ ଅଛି ସେଥିପ୍ରତି ମଣିଷ ମନେ ରଖିବା ଦରକାର ଯେ ସେ ମାଟି ମନସ୍କ ହେବା ଦରକାର, ସେ ମାଟି ପ୍ରତି ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଦରକାର ବା ସେ ଜିନିଷକୁ ସେ ନିଶ୍ଚିତ କରିବା ଦରକାର। ଆଉ ଗୋଟେ ଜିନିଷ ଏଠି ଲେଖା ହେଇଛି, ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେର ମୂଳି ଗଛ ଲତା। ଦେହ ଦୁଃଖ କହିଲେ କଷ୍ଟ ବେଳେ, ଆମକୁ ଦେହ ଖରାପ ହେଇଥିଲା ବେଳେ, ଜ୍ୱର ହଉଥିବା ବେଳେ ବା ଅନ୍ୟ କୌଣସି ପ୍ରକାରର ଆମ ଦେହ ଖରାପ ହେବା ସମୟରେ, ସେଥିପାଇଁ ମଧ୍ୟ ମାଟି ମା ତାର ବ୍ୟବସ୍ଥା କରିଛି। କ'ଣ ବ୍ୟବସ୍ଥା କରିଛି? ସାଇତିଛୁ କେତେ ଚେର ମୂଳି ଗଛ ଲତା। ତାପରେ ଜାଣିଛ, ଯେତେବେଳେ ଏଲୋପାତିକ ଚିକିତ୍ସାର ଆରମ୍ଭ ହେଇନଥିଲା ସେ ସମୟରେ ଆୟୁର୍ବେଦ ବହୁତ କିଛି ଉପାୟ ବାହାର କରିଥିଲା ଦେହର ଆମ ଦେହ ଦୁଃଖ ପାଇଁ ବା ଆମର ରୋଗର ଉପଶମ ପାଇଁ। ଏବେ ବି ଚାଲିଛି ଲକ୍ଷାଧିକ ଆୟୁର୍ବେଦିକ ପ୍ଲାଣ୍ଟ ବା ଆୟୁର୍ବେଦୀୟ ଗଛ ପତ୍ରର ଉତ୍ତରଚୁଆର ଚାଲିଛି, ଯଦି ମୁଁ ଏଠି କହିବି ଭୁଲ ହେବନି, ରାମଦେବ ବାବାଙ୍କର ବିଭିନ୍ନ ପ୍ରକାର ତାଙ୍କର ଗୋଟିଏ ରିସର୍ଚ୍ଚ ତା ଉପରେ ଚାଲିଛି ବା ବିଭିନ୍ନ ପ୍ରକାର। ଆମେ ଯେ ସାଧାରଣ ଭାବରେ ବି କହୁଛେ, ତୁମେ ବି ଜାଣିଛ, ମୁଁ ବି ଜାଣିଛି, ସମସ୍ତେ ଆମେ ଜାଣିଛୁ, ଆମ ଘର ଭିତରେ ତୁଳସୀ ଗଛଟିଏ ଅଛି। ତୁଳସୀ ଗଛଟି ତମେ ଦେଖିପାରୁଛ, ତୁଳସୀ ଗଛର କ'ଣ ମହାତ୍ମ୍ୟ ଅଛି? ଆମର ସଂସ୍କୃତି ଆଧ୍ୟାତ୍ମିକତା ସହ ତୁଳସୀ ଗଛକୁ ଯୋଡ଼ି ଦେଇଛି। ମା ତମେ ଦେଖିଥିବ ଘରେ ଗାଧେଇ ସାରିବା ପରେ ତୁଳସୀରେ ପାଣି ଦେଲା ପରେ ସେ ଖାଦ୍ୟ ଗ୍ରହଣ କରିଥାନ୍ତି। ଦେଖ ସଧବା ସ୍ତ୍ରୀ ଲୋକଟିଏ ସେ ତୁଳସୀରେ ପାଣି ଦେଲା ପରେ ଖାଦ୍ୟ ଗ୍ରହଣ କରେ। ତେଣୁ ସେ ଦୃଷ୍ଟିରୁ ଆମେ ତୁଳସୀକୁ ଆଣିକି ଆମ ଅଗଣାରେ ରଖିଦେଇଛେ, କାରଣ ତୁଳସୀ ପତ୍ର ତା ସର୍ଦ୍ଦି କାଶର ଅମୋଘ ଔଷଧ। ସେତେବେଳେ ଏବେ ବି ମା ତମର ତୁଳସୀ ପତ୍ରର ରସ ଦେଇ ଦେଉଥିବେ, ଯେତେବେଳେ ତମକୁ ଥଣ୍ଡା ବା କାଶ ହେଉଛି ତୁଳସୀ ସହ ମହୁ ବି ଖିଆଯାଏ। ଗାଧେଇ ସାରିଲା ପରେ ତୁଳସୀ ପତ୍ର 4-5 ଖାଇବା ଦ୍ୱାରା ତୁମର ଡାଇଜେସନର ସୁବିଧା ହୋଇଥାଏ। ସେଇଟା କହିବା ପାଇଁ ଆମେ କହୁଛେ, କିନ୍ତୁ ତୁମେ ସବୁ ଜାଣିଛ, ସେଇଟା ଆମେ ପୂର୍ବ ପୁରୁଷରୁ ସେଇଟା ଆମେ ତାକୁ ଦେବୀର ଆଖ୍ୟା ଦେଇଛେ, ତୁଳସୀ ମା ବୋଲି କହୁଛେ, ମା ବୃନ୍ଦାବତୀ କହୁଛେ, ତାର ଔଷଧୀୟ ଗୁଣରେ ବି ଭରପୁର ସେ। ତେଣୁ ଦେହ ଦୁଃଖ ପାଇଁ ସିଏ ବି ଆମ ମା ଆମ ପାଇଁ ବି ସାଇତିକି ରଖିଛି, ମାଟି ମା। ଆଉ ଗୋଟେ ଏଠି ତମେ ଦେଖିପାରୁଛ ଲିମ୍ବ ପତ୍ର ଏଠି ରହିଛି, ଦେଖିପାରୁଛ ଲିମ୍ବ ପତ୍ରର ବି ତୁମେ ଜାଣିଛ ଘର ମାନଙ୍କରେ ଲିମ୍ବ ପତ୍ରକୁ ଭାଜିକି ବି ଖିଆଯାଏ, ସେଇଟା ବଡିର ସୁଗର ଲେଭେଲକୁ କଣ୍ଟ୍ରୋଲ କରିଥାଏ ବା ଡାଇବେଟିସ ଯେଉଁମାନଙ୍କର ଅଛି ସେମାନେ ଲିମ୍ବ ପତ୍ରକୁ ବ୍ୟବହାର କରିଥାନ୍ତି। ଏମିତିରେ ଆମେ ଲିମ୍ବ ଫୁଲକୁ ବି ଖାଇଥାଉ, ତେଣୁ ଲିମ୍ବ ଫୁଲ ବା ଲିମ୍ବ ପତ୍ର ମଧ୍ୟ ସିଏ ଗୋଟେ ଔଷଧୀୟ କାମ କରେ। ବେଲ ଗତ ଏଠି ବେଲ ସହ ବେଲ ପତ୍ର ଟିକେ ତମେ ଦେଖିପାରୁଛ ଗଛ ଅଛି, ବେଲ ପତ୍ରର ମଧ୍ୟ ସକାଳୁ ବହୁତ ମାନେ ତମେ ଯଦି ତମର ଜେଜେ ବା ଜେଜେମା ଥିବେ
ସେମାନେ ସକାଳୁ ଉଠିଲେ ବେଲପତ୍ର ଦୁଇ ଚାରିଟା ଚୋବେଇ ଯାଆନ୍ତି। ତାହା ହେଉଛି ସେ ଡାଇଜେସନ ସିଷ୍ଟମକୁ, ଆମର ଡାଇଜେଷ୍ଟିଭ ସିଷ୍ଟମକୁ ସେ ଆକ୍ଟିଭ କରିଦିଏ। ବା ଆମେ ଖାଦ୍ୟ ଯେହେତୁ ବୟସ ବେଶୀ ହେଇଗଲା ପରେ ହଜମ ପ୍ରକ୍ରିୟା ଆମର କମିଯାଇଥାଏ, ତ ସେଇଟା ଖାଇବା ଦ୍ୱାରା ଆମ ନିଶ୍ଚିତ। ବିଭିନ୍ନ ପ୍ରକାରର ପତ୍ର, ବିଭିନ୍ନ ପ୍ରକାର ଚେର, ବିଭିନ୍ନ ପ୍ରକାର ମୂଳ ଆମର ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗେ। ଆଉ ଗୋଟେ କଥା ମୁଁ କହିବି, ତୁମେ ଜଣ୍ଡିସ ରୋଗ କଥା ଜାଣିଥିବ। ଜଣ୍ଡିସ ରୋଗରେ ଉତ୍ପତ୍ତି ଗଛ, ଯେଉଁଟାକି ତୁମେ ଲୋକାଲ ଲାଙ୍ଗୁଏଜରେ ବୋଧେ ଆଉ କିଛି ଶବ୍ଦ ବ୍ୟବହାର କରାଯାଏ, ଯେଉଁଟାକି ହାତ ଆଗରୁ ମେହେନ୍ଦି ଯେଉଁଟା ପତ୍ର ବୋଲି କୁହାଉଥିଲା, ତାର ଶୁଦ୍ଧ ଶବ୍ଦଟି ମଞ୍ଜୁଆତି ଗଛ, ତାର ଚେର ଏବେ ମଧ୍ୟ ଜଣ୍ଡିସ ରୋଗରେ ଲୋକମାନେ ବ୍ୟବହାର କରନ୍ତି, ମୁଁ ନିଜେ ଜାଣିଛି। ଆଉ ସେଥିରେ ତେଣୁ ମାଟି ମା ଆମ ପାଇଁ ଖାଲି ଫଳ ଫୁଲ ରଖିନି, ମିଠା ପବନ ରଖିନି, ସେ ଆମ ପାଇଁ କଣ ରଖିଛି? ଚେରମୂଳି ଗଛ ଲତା ସବୁ କିଛି ରଖିଛି। କଣ ପାଇଁ? ନା ଆମ ଦେହର ଦୁଃଖ ପାଇଁ। ଆମ ଦେହ ଯେତେବେଳେ ଖରାପ ହଉଛି, ଆମେ ଯେତେବେଳେ ପୋଷଣ ପାଇଁ ଚାହୁଁଛେ ବା ତାକୁ ଭଲ କରିବାକୁ ଚାହୁଁଛେ, ସେ ସମୟରେ ଆମକୁ ଏସବୁ କାମରେ ଲାଗୁଛି। ପନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ଖାଲି ତମ ଦେହ ଖରାପ ହେଲେ ସେ ତମ ପାଇଁ ବ୍ୟବସ୍ଥା କରିନାହିଁ ମାଟି ମା, ଆଉ କଣ ରଖିଛି? ମନର ସୁଖ ପାଇଁ ମଣିଷ କଣ ସବୁବେଳେ ରୋଗଗ୍ରସ୍ତ ହେଇଥାଏ? ଆମକୁ କଣ ସବୁବେଳେ ଆମକୁ ଖୁସି କରିବା ପାଇଁ ମଧ୍ୟ ଦରକାର? ତମର ଟିକେ ଖୁସି ହେବା ପାଇଁ ତମେ କୋଉଦିନ ଫିଲ୍ମ ପଳେଇ ଯାଅ, କୋଉଦିନ ଅଲଗା କୋଉଠିକୁ ବୁଲିବାକୁ ପଳେଇ ଯାଅ। ସେମିତି ଆମ ମନର ସୁଖ ପାଇଁ ମଧ୍ୟ ମାଟି ମା ବ୍ୟବସ୍ଥା କରିଛି। କଣ କରିଛି? ନା ନଈ ସମୁଦ୍ରରେ ଭରି ଅଛୁ ହସ କଥା। ତମେ ଏଠି ଦେଖିପାରୁଥିବ ସାମୁଦ୍ରିକ ଉଦ୍ଭିଦ ଏତେ ସୁନ୍ଦର, ଫୁଲ ଠାରୁ ବି ସୁନ୍ଦର, ବା ସମୁଦ୍ର ଭିତରେ ବିଭିନ୍ନ ପ୍ରକାର ଜଳଜୀବ ଅଛନ୍ତି, ବହୁତ ସୁନ୍ଦର ସୁନ୍ଦର ମାଛ ଅଛନ୍ତି, ବହୁତ ସୁନ୍ଦର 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 ବସ୍ତୁରେ ଭରପୁର ଏଗୁଡ଼ାକ ନଦୀରେ ମଧ୍ୟ ଆମେ ତମେ ଦେଖିଛ। ଆଉ ସେଗୁଡ଼ିକ ମାଟି ମା ହିଁ ସାଇତି ରଖିଛି, ଆମେ ଯାଇକି ତା ଭିତରେ ଲଗେଇନେ ତାକୁ, ଆମେ ତାକୁ କେହି ତାକୁ କରିନି, ସେଟା ପ୍ରାକୃତିକ। ଆଉ ମାଟି ମା ମନର ସୁଖ ପାଇଁ ବା ଆମ ମନ ଖୁସି କରିବା ପାଇଁ ସେଗୁଡ଼ିକ ସଜେଇକି ଆମ ପାଇଁ ରଖିଛି ନଈ ସମୁଦ୍ର। ଯଦି ଏଇଟାକୁ ମୁଁ ଆଉ ଥରେ ରିପିଟ୍ କରେ, ତାହେଲେ କୋଶ୍ଚିନ୍ ଅନୁସାରେ ମୁଁ ରିପିଟ୍ କରିବି ଯେ ମାଟି ମା ଆମର କଳ ବିଛଣା କେମିତି ସଜେଇ ଦେଇଛି? ନା ସବୁଜ ଘାସର ଗାଲିଟା ବିଛେଇ ଦେଇଛି। ଆଉ ଆଉ କ'ଣ କରିଛି? ଦେହ ଦୁଃଖ ପାଇଁ କ'ଣ ରଖିଛି? ନା ଦେହ ଦୁଃଖ ପାଇଁ ଚେରମୂଳି ଗଛଲତା ରଖିଛି, ଯାହାଦ୍ୱାରା ଆମର ରୋଗର ଉପଶମ ହେଇଥାଏ। ତାପରେ ଆଉ ଯଦି କହିବା ଆମର ମନ ସୁଖ ପାଇଁ କେଉଁଠି କ'ଣ ରଖିଛି? ନା ଆମର ମନ ସୁଖ ପାଇଁ ସେ ରଖିଛି ନଈ ସମୁଦ୍ରରେ ବିଭିନ୍ନ ପ୍ରକାର। ନେକ୍ସଟ ଯିବା, ଯାହା ବି ଆମେ ପଢିବା, ତୁମେ ଏସବୁ ଜିନିଷ ଆମେ ଦେଖୁଛେ, କିନ୍ତୁ କବିର ଭାବନା ଯୋଉଟାକି ସମସ୍ତଙ୍କ ପାଖରେ ପ୍ରକାଶିତ ହେଇଥାଏ, ସେଇ କଥାଟି କବିତାରେ ପ୍ରକାଶିତ ହେଇଛି। ଫୁଲ ଫୁଲାଏ ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ। ଭୁକୁ କହିଲେ ତୁମେ ଜାଣିଛ, ଛାତି ଗର୍ବରେ ଫୁଲି ଉଠେ ଖୁସିରେ। ଆଖି ମୋ ଭୁଲାଏ, ଆଖି ଭୁଲିଯାଏ ମାନେ ଆଉ କଣ ଦେଖିବା ପାଇଁ ମୋ ଆଖି ଆଉ ଚାହେନି। କଣ ସେଇଟା? ନା ତୋ ବଣ ପକ୍ଷୀର ଡାକ। ବଣର ପକ୍ଷୀ ଗୁଡିକ ଯୋଉ ସୁନ୍ଦର କୁଜନ ବା ତାଙ୍କର ଯୋଉ ଶବ୍ଦ, ତାଙ୍କର ଯୋଉ ରାବ, ତାକୁ ଯଦି ମୁଁ ଶୁଣେ ତାହେଲେ ମୋର ଛାତି ଗର୍ବରେ ଫୁଲି ଉଠେ, ମୋର ଆଖି ଭୁଲିଯାଏ, ଆଉ କୁଆଡେ ନଜର କରିବା ପାଇଁ ମୋର ଇଚ୍ଛା ହୁଏ ନାହିଁ। ମାଟି ମାଆକୁ କହୁଛନ୍ତି କବି ବିଦ୍ୟୁତ ପ୍ରଭୁ। ଏତେ ସବୁ ଜିନିଷ ମା ରଖିଛି ବୋଲି କବି କହୁଛନ୍ତି, ସ୍ୱର୍ଗ ଡାକିଲେ ମନ ପଳେ ନାହିଁ ଛାଡ଼ିବାକୁ ତୋର କାଖ। ମତେ ଯଦି ସ୍ୱର୍ଗରୁ ଆସିକି କିଏ ଡାକିବ ବା ସ୍ୱର୍ଗ ଯଦି ନିଜେ ଆସି, ସ୍ୱର୍ଗ କହିଲେ ତ ସ୍ୱର୍ଗ ତମେ ଜାଣୁଛ, ଡାକିବ ଆସିକି ଆଉ କହିବ ଆ ଯିବୁ ମୋ ସାଙ୍ଗରେ ସ୍ୱର୍ଗ, ସ୍ୱର୍ଗ କୋଉଠି ଅଛି ପିଲାମାନେ? ଆଜିନାରୀ ଥିଲି ଗୋଟେ କାଳ୍ପନିକ ଜିନିଷ ଆମେ କହୁ, ସ୍ୱର୍ଗରେ ସବୁ ଭଲ, ସ୍ୱର୍ଗରେ ପାରିଜାତ ଅଛି, ସ୍ୱର୍ଗରେ ନନ୍ଦନକାନନ ଅଛି, ସ୍ୱର୍ଗରେ ଐରାବତ ହସ୍ତି ଅଛି, ସେଠି ଖାଲି ସୁଖ ସୁଖ, ଦୁଃଖର ମାତ୍ର ଚିହ୍ନ। ତା ମାନେ ଏଠି କବିଙ୍କ କହିବା କଥା, ସ୍ୱର୍ଗକୁ ଯଦି କିଏ ଆସି ମତେ ଡାକେ ବା ସ୍ୱର୍ଗ ନିଜେ ଆସି କହେ ଆ ମା ମୋ ସାଙ୍ଗରେ ଯିବୁ, ଆ ବାପା ମୋ ସାଙ୍ଗରେ ଯିବୁ, ସେଠି ରହିବୁ, ତାହେଲେ ମୁଁ ଯିବି ନାହିଁ, ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ, ତୋ କାଖରୁ ଓହ୍ଲେଇକିରି ବା ତୋ କୋଳରୁ ଓହ୍ଲେଇକିରି ମୁଁ ଯିବି ନାହିଁ। କାହିଁକି ଯିବି? କାରଣ ଏଠି ମତେ ଏତେ ଭଲ ଲାଗୁଛି, ମୋ
ମୋ ପାଖରେ ଏତେ ବଢିଆ ଜିନିଷ ଅଛି, ମୋ ମା ଏତେ ମତେ ଭଲ ପାଉଛି, ମୋ ପାଇଁ ମିଠା ଫଳ ରଖିଛି, ପାଣି ରଖିଛି, ପବନ ରଖିଛି, ଏତେ ସୁନ୍ଦର ଜିନିଷ ନଦୀ ସମୁଦ୍ରରେ ଭରି ଦେଇଛି, ଏତେ ମାତ୍ରାରେ ବଣ ଭିତରେ ସୁନ୍ଦର ସୁନ୍ଦର ଚଢ଼େଇ ମାନଙ୍କର ଶବ୍ଦ ରହିଛି, ମୁଁ ତାକୁ ସବୁ ଛାଡ଼ିକି ସ୍ୱର୍ଗକୁ ଯିବି ନାହିଁ। ଦେଖ କୋଉ ଭଳିଆ ସେ ଲେଖିଛନ୍ତି, ଆମେ ସମସ୍ତେ ବଣ ପକ୍ଷୀକି ଦେଖୁଛେ, ଆମେ ସମସ୍ତେ ଆମ୍ବ ପଣସ ଖାଉଛେ, ଆମେ ସମସ୍ତେ ସେ ମାଟି ମା କେମିତି ଆମକୁ ସାଇତି ରଖିଛି, ଆଉ ଆମେ ସେଇ ମାକୁ ଛାଡ଼ିକିରି ଯଦି ଆମେ ଉଚ୍ଚଶିକ୍ଷିତ ହେଇଯାଉଛେ, ଏଇଟା ଗୋଟିଏ ନିହାତ ନିଷ୍ଠୁର ସତ୍ୟ। ଅର୍ଥର ଲାଳସାରେ ଅଲଗା ଡାକିଲେ ମୁଁ ମତେ ଯିବାକୁ, ଜନ୍ମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମେଛୁ ଏକା ତୁହି। ତ ଜନ୍ମ କାଳରୁ ମୁଁ ଯେବେଠାରୁ ଜନ୍ମ ହେଇଛି ସେଠାରୁ ତତେ କେତେ ଆଘାତ ନ ଦେଇଛି। ତମେ ଭାବ ମାଟି ଭିତରେ ଜନ୍ମ ହଉ ପିଲା ସେ ମାଟି ଉପରେ ଜନ୍ମ ହଉଛି, ଛୋଟ ବେଳୁ ସେଇଠି ଚାଲି ଯାଉଛି ସେଇ ମାଟି ଉପରେ ଆଘାତ, ଫଳ କରୁଛି ସେଇଠି, ଚାଷ କରୁଛି ସେଇଠି, ଘର ତିଆରି ହଉଛି ସେଇଠି, ଫ୍ୟାକ୍ଟ୍ରି ବସୁଛି ସେଇଠି, ଖଣି ହଉଛି ସେଇଠି, ଖାଦାନ ସବୁକିଛି ସେ ମାଟି ଉପରେ ଅତ୍ୟାଚାର ଚାଲିଛି। ପ୍ରଭା ଦେବୀ ଏଇଠି କହୁଛି, ଆମ କାଳରୁ ମୁଁ ତତେ କେତେ ଆଘାତ ଦେଇଛି, କଣ ନ କରିଛି ତୋ ଉପରେ ଆଘାତ, ମୁଁ ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁମେ, କ୍ଷମି ଅଛୁ ମାନେ କ୍ଷମା କରୁଛୁ, ତୁ ସେଟା ନିଜର ଛୁଆ ବୋଲି ମତେ କୁଣ୍ଡେଇକି ଧରୁଛୁ, ମୋର ନିଜର ଛୁଆ ବୋଲି ସିନା ମତେ ତୁ କ୍ଷମା କରିଦେଇଛୁ, ନହେଲେ କଣ କ୍ଷମା କରିଦିଅନ୍ତୁ। ମା ତାର ଛୁଆକୁ ସବୁବେଳେ କ୍ଷମା କରିଦିଏ, ମା ଛୋଟ ଥିଲାବେଳେ ରାତିରେ ଯଦି ଅନିଦ୍ରା ହୁଏ ତମକୁ ଭଲ, କିନ୍ତୁ ବଡ଼ ହେଲା ପରେ ଯଦି ତମେ ତାକୁ ଅସମ୍ମାନ କର, ତାକୁ ଅବହେଳା କର, ହେଲେ ବି ସେ କହେ ଯୋଉଠି ଥାଉ ଠାକୁର ତାକୁ ଭଲରେ ରଖନ୍ତୁ, ମୁଁ କହୁଛି ମୋର। ଆଉ ମାଟି ମା ହଉଛି ସେଇ ମା ଯୋଉଟା ତମ ମା ମୋ ମା ଏ ମାଟି, ତେଣୁ କହିଛନ୍ତି ତୁମେ ନିଜେ ଅନୁଭବ କର ସେଇ ମାଟି କେମିତି ଆମକୁ କ୍ଷମା କରି ଚାଲିଛି, ଆଉ ସେ ନିଜର ଛୁଆ ବୋଲି ସେ କ୍ଷମା କରି ଚାଲିଛି, ଆଉ କିଛି ନୁହଁ। କାରଣ ନିଜ ଛୁଆକୁ କୌଣସି ମା ଦୋଷ ଦିଏ ନାହିଁ। ଗୋଟିଏ କଥା ଏଠି କହିବି, ନିଜର ଛୁଆ ମା ପାଖରେ ସବୁଠାରୁ ସୁନ୍ଦର, ତାର କିଛି ଦୋଷ ନଥାଏ। କୌଣସି ଛୁଆକୁ ତା ମା ଯେତେ ଅସୁନ୍ଦର ହେଇଥାଉ ଦୁନିଆ କିରେ କେବେ ଅସୁନ୍ଦର କହେ ନାହିଁ। ମା ମୋର ମା ପୁଅ ବି ଭାବେ ବା ଝିଅ ଭାବେ ମୋ ମା ସବୁଠୁ ସୁନ୍ଦର, ଆଉ ଛୁଆ ବି ଭାବେ ଯେମିତି ମା ବି ସେଇ ପ୍ରକାର ଭାବେ। ମାଟି ଆମ ସମସ୍ତଙ୍କୁ ମଣିଷ ସମାଜକୁ ସେ ନିଜେ ଏଠି ମଣିଷ ସମାଜର ପ୍ରତିନିଧି ଭାବରେ ଠିଆ ହେଇଛନ୍ତି, ଆଉ କହୁଛନ୍ତି ନିଜ ଛୁଆ ବୋଲି ସିନା ତୁ ସବୁ ଦୋଷକୁ ମୋର କ୍ଷମା କରିଦେଉଛୁ। ଏତେ ରାଗ ରୋଷ କରେ ତୋହ ପାଖେ, ରାଗ କହିଲେ ତୋର ବୁଝି ହେଉଛି, ରୋଷ କହିଲେ ମଧ୍ୟ ସେଇ ରାଗ, ମା ବୋଲି ତୁ ଭୁଲି ଯାଉଛୁ, କେତେ ତପ କରି ଏଇ ଜନ୍ମରେ ଆସିଛି ତୋ ଦେଶେ ବୁଲି, ତୋ ଦେଶରେ ତୋ ଦେଶ ଭାରତ ତୁ ବୁଲିବାକୁ ଆସିଛି, ଏମିତି କଣ ମୋର ହେଇଯାଇଛି ଭାବୁଛ, କେତେ ତପସ୍ୟା କରିଛି ବା ମୁଁ କେତେ ଭଗବାନଙ୍କୁ ପୂଜା କରିଛି, ମୁଁ କେତେ ଆଧ୍ୟାତ୍ମିକ ଦିଗରେ ଗତି କରିଛି ଯେ ମତେ ଏ ଦେଶକୁ ସାଫ କରିଛି, ଏମିତି ସହଜରେ ମତେ ଭାରତରେ ଜନ୍ମ ହେବାର ଅଧିକାର ମିଳିନାହିଁ, ତପସ୍ୟା କରିକିରି ମୁଁ ଏ ଦେଶକୁ ମିଳେ। ଏଇଠି କବି ଆଉ ଗୋଟେ ଜିନିଷ ମାଗୁଛନ୍ତି ଯୋଉଟାକି ତମେ ଦେଖିବ, ଅମାପ ଧରିଯୁ କହିଲେ ଧୈର୍ଯ୍ୟରୁ, ଅମାପ ଧରିଯୁ ଦେ ଟିକେ ମତେ ନିଦା ହେଉ ମୋର ଛାତି, ନିଦା କହିଲେ ଟାଣ ଶକ୍ତ ଦୃଢ ହଉ, ମାପ କହିଲେ ତାହାକୁ ମାପି ହବ ନାହିଁ, କଣ ମାପି ହବ ନାହିଁ ମୁଁ ତମକୁ ଏବେ କହିବି, ହବ ଚିନି ନିଆସ ଆଣିବି, ତମେ କହିବ 2 କେଜି ଆଣିବି ନା, ତୁ ମା କହିଲେ ପୁଅ ଆଳୁ ନିଆସ ବଜାରରୁ, କେତେ ଆଣିବି ମା, 1/2 କେଜି ଆଣିବି ନା 1 କେଜି ଆଣିବି, 1 ଲିଟର ପେଟ୍ରୋଲ ଗାଡ଼ିରେ ପଡିବ, ମାପ କରିବି, ଯଦି କହେ ତମ ମା ତମକୁ କେତେ କେଜି ଭଲ ପାଆନ୍ତି କହିପାରିବ, ତମ ଟିଚର ତମକୁ କେତେ ଭଲ ପାଆନ୍ତି କହିପାରିବ, ଥରେ ହେଉ ନାହିଁ ସେ ଜିନିଷକୁ ଆମେ କୌଣସି ସ୍ନେହ ଶ୍ରଦ୍ଧା ଭକ୍ତି ମାନ ଏସବୁକୁ ମାପ କରିପାରିବେ, ତା ପାଇଁ କୌଣସି ମେଜରିଂ ହୁଏ ନାହିଁ, ସେଟା ଅମାପ। ତ ସିଏ କହୁଛନ୍ତି ଅମାପ ଧୈର୍ଯ୍ୟରୁ, ତୋ ପାଖରେ ଯୋଉ ଅମାପ ଧୈର୍ଯ୍ୟ ଅଛି ବା ଯୋଉ ଧୈର୍ଯ୍ୟକୁ ମାପି ହଉ ନାହିଁ, ମତେ ଟିକେ ଦେ ମା, ମତେ ଏଇ ଜିନିଷଟା ଦେ, ତୁ ତ ଏତେ ଜିନିଷ ଦେଇଛୁ, ମତେ ଖାଲି ଟିକେ ତୋର ଯେତିକି ଧୈର୍ଯ୍ୟ ଅଛି ସେ ଧୈର୍ଯ୍ୟରୁ ମତେ ଟିକେ ଦେ,
କାହିଁକି ସେଟା କାହିଁକି କହୁଛନ୍ତି ସେ ତମେ ନିଜେ ବୁଝିପାରିବ। କାରଣ ବର୍ତ୍ତମାନର ମଣିଷ ଟିକେ ଟିକେ କଥାରେ ଅଧୈର୍ଯ୍ୟ, ଟିକେ ଟିକେ କଥାରେ ବ୍ୟସ୍ତ, ଟିକେ ଟିକେ କଥାରେ ସମସ୍ତଙ୍କ ସହିତ ସମସ୍ତଙ୍କର କଳି, ସେ କାହାକୁ ସହିବା ପାଇଁ ନାହାନ୍ତି। ଏ ମାଟି ମା, ମତେ ଟିକେ ଜୋରସେ ଧୈର୍ଯ୍ୟରେ ଦେ, ତୁ ଯେମିତି ସବୁ ସହି ଯାଉଛୁ କିଛି କହୁନୁ, ମତେ ସେଇଥିରୁ ଟିକେ ଦେ। ନିଦା ହେଉ ମୋର ଛାତି, ମୋର ଛାତି ନିଦା ହେଉ, ଆଣ ହେଇଯାଉ, ରକ୍ତ ହେଇଯାଉ, ଦୃଢ଼ ହେଇଯାଉ, ଯେମିତି କିଛି କରେ ନାହିଁ। କିଏ କ'ଣ କହିଲେ ବି ମୋର କୋଉଥିରେ କିଛି ଯାଏ ନାହିଁ, ସମସ୍ତଙ୍କ କଥା ସହିଯାଏ। ସବୁ ତୋର କଥା କହୁଛନ୍ତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ। ଏ ମାଟି ମାଆକୁ ନିଜ ସହିତ ମାଟି ମା ଭଳିଆ ହବାକୁ ଚାହୁଁଛି, କାହା କହୁଛନ୍ତି ନିଜେ ମୁଁ ଦୁଃଖ ସହିକରି ଏ ସାରା ଜଗତ ପାଇଁ ଦିନ ରାତି କାମ କରେ। ସେ ମହାନ ଆଗରୁ କହିଛି କବି, କବିଙ୍କ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ସେ ଜଣେ କବି, ତାଙ୍କର ଲେଖାରେ ଏତେ ସରଳ, ଏତେ ସ୍ୱାଭାବିକ, ଏତେ ପ୍ରାକୃତିକ, ସେ ମଣିଷ ପଢୁ ପଢୁ ନିଜକୁ ତା ଭିତରେ ସାମିଲ କରିଥାଏ। ତାର ବିଶେଷତ୍ଵ ଯେତେବେଳେ ଲେଖକ ଏବଂ ପାଠକ ଦୁଇ ଜଣ ସମାନ୍ତରଳ ଗତି କରନ୍ତି, ତେବେ ଏଇ କବିତାର ଏଇ ଯୋଉ ପଦ ଦୁଇଟି ଥିଲା ଏଥିରେ ସେ କହୁଛନ୍ତି ଯେ ମୁଁ ଯେତେ ରାଗରସ କରୁଛି ତୁ ସିନା ମୁଁ ମା ବୋଲି ଭାବୁଛୁ ବୋଲି ଭୁଲି ଯାଉଛୁ, ମା ସବୁ ଭୁଲି ଯାଏ। ଏଠି କାହିଁକି ବାପା ଲେଖା ହେଲାନି, ଭାଇ ଲେଖା ହେଲାନି, ବନ୍ଧୁ ଲେଖା ହେଲାନି, କିଛି ଲେଖା ହେଲାନି, ମା ଶବ୍ଦଟି ଏଠି ଯଥାର୍ଥ ଲେଖା ପ୍ରକୃତରେ ମା ହିଁ ଭୁଲିପାରେ, ଆଉ କେହି ଭୁଲିପାରନ୍ତି ନାହିଁ। ପାଉଥାନ୍ତୁ ତମର ମା ହିଁ ସବୁ, ଆଉ ବାପା କି ଭାଇ କି ଭଉଣୀ ଯାହା ହେଲେ ବି କୋଉ ମୁହୂର୍ତ୍ତରେ ତାଙ୍କ ରାଗ ଆସିପାରେ, କିନ୍ତୁ ମା ଆମ ଯେତେ ରାଗ ରୋଷ କର ଏଇ ଧୈର୍ଯ୍ୟରୁ ମତେ ଟିକେ ଦେଇଦେ, ମୋ ଛାତି ନିଦା ହେଇଯାଉ, ବା ମୋ ଛାତି ପଥର ହେଇଯାଉ, ବା ମୋ ଛାତି ଦୃଢ଼ ହେଇଯାଉ, ଆଉ ମୁଁ ନିଜେ ଦୁଃଖ ସହିପାରେ, ମତେ ସେମିତି କରିଦିଅ ମା, ମୁଁ ସହିକରି ଜଗତ ପାଇଁ ଦିନ ରାତି କାମରେ ଲାଗି ପଡ଼ିଛି କଥା ଯେହେତୁ କହିଛନ୍ତି। ତାପରେ କବି ମାର ଶରୀର ଗଠନ କଥା କହିଛନ୍ତି, ମାର ଶରୀର ଗଠନ କ'ଣ ତମେ ଭାବିବ, ମାଟି ମାର କ'ଣ ଶରୀର ଗଠନ, ସିନା ତୋର ପାହାଡ଼ ପଥର କଣ ପଥର ପ୍ରାଣ, ସେମାନେ ଦେହ କେମିତି ହେଇଛି, ମାଟି ମା କଣ ତମ ଭଳିଆ ସାର୍ଟ ପିନ୍ଧିଛି, ବହୁତ ସୁନ୍ଦର ମାନେ ନରମ ଦେହ ଅଛି ତୋର, ନା ତାର ଦେହ ପାହାଡ଼ ପଥର ପରିପୂର୍ଣ୍ଣ ବି ଅଛି, ତାର ପ୍ରାଣଟା କାହା ଭଳିଆ, କଣ ପଥର ପ୍ରାଣ, କିନ୍ତୁ ତାର ପ୍ରାଣ ହଉଛି କଣ ପତ୍ର, କଣ ପତ୍ରକୁ ଛୁଇଁ ଛୁଇଁ ଦେଲେ ଝଡ଼ପଡ଼ିବ, କଳ ପତ୍ରଟି ଅଛି ଦେଖ ଆମ୍ବ ଡାଳର ପତ୍ରଟି, ସେ କଳ ଯେ ତାକୁ ଛୁଇଁବାକୁ ଗଲେ ତମେ ଡରିବ, ଆମଳି ଯିବ କି ଛିଡ଼ି ଯିବ କି। ତେଣୁ କବି ତାର ଦେହକୁ ପାହାଡ଼ ପଥର ସହିତ ତୁଳନା କରୁଛନ୍ତି, ବା ପାହାଡ଼ ପଥରରେ ତିଆରି ବୋଲି କହୁଛନ୍ତି, କିନ୍ତୁ ପ୍ରାଣଟା ତାର କଳ ପତ୍ର ଭଳିଆ ବହୁତ ନରମ, ଦଡ଼ମଡ଼ି ସହିବାକୁ ମତେ କରିଦେ ତୋ ପରି ଟାଣ, ତୁ ଯେମିତି ପାହାଡ଼ ପଥରରେ ତିଆରି ହେଇଛୁ ଟାଣ ହେଇଛୁ, ସେମିତି ଦୁଃଖ ଦଡ଼ମଡ଼ି ବା ଜଞ୍ଜାଳ, ଏଇ ଯୋଉ ଜଞ୍ଜାଳ ଭିତରେ ମୁଁ ଯୋଉ ରହିଛି, ଆମେ ଯୋଉ ସାଂସାରିକ ଜୀବନ ବିତାଉଛେ, ଏଠି ବହୁତ ସଂଘର୍ଷ, ସେସବୁ ସହିବାକୁ ମତେ ତୋ ଭଳିଆ ଟାଣ କରିଦେ ମା, କାହିଁ ମତେ ତୋ ଟାଣ କରିଦେ, ତୋର ମୁକତିରେ ମୋର ମୁକତି ବା ତୋର ହସେ ମୋର ହସେ, ତୋର ମୁକ୍ତିରେ ମୋର ମୁକ୍ତି, ମାଟି ମା ଖୁସି ରହୁଛି, ମାଟି ମା ଯଦି ମୁକ୍ତ ରହୁଛି ତାହେଲେ ମଣିଷର ମୁକ୍ତି ଖୁସି ତାର ହସ ବାହାରିବ। ଆଉ ଥରେ କହୁଛି ପ୍ରଭା ଦେବୀ ଏଠି ତାର ପ୍ରତିନିଧି ଭାବରେ ଠିଆ କରିଛନ୍ତି, ଆଉ ନିଜେ ସବୁ କଥା ତାଙ୍କ ତୋହରି ଅନ୍ତର ଆଦେଶ ଚଳେ ମୁଁ ଖୁସି ତୋର ମହାଯଶ, ତୋର ଅନ୍ତରର ବା ହୃଦୟର ଆଦେଶରେ ମୁଁ ଚାଲିକୁ ତୋର ମହାନ କୀର୍ତ୍ତି, ମହାଯଶ କହିଲେ ମହାନ କୀର୍ତ୍ତି, ତୋର ଚିର ଦୁଃଖର ତ ପାହାନ୍ତି ଅନ୍ଧାର ରାତି ଆସୁଛି ପାହି, ବା ଯନ୍ତ୍ରଣାରେ ଅଛି ତାର ରାତି ପାହି ଆସିଲାଣି, ସକାଳ ହେଇଗଲାଣି, ସବୁ ସବୁ ରାତିର ସକାଳ ଥାଏ ଦୁଃଖର ଆଉ ସୁଖର, ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଈ, ନୂତନ ସୂର୍ଯ୍ୟୋଦୟ ଆସିବ, ମଣିଷ ସମାଜ ସହିଷ୍ଣୁ ହେଇଯିବ, ମଣିଷ ସମାଜ ନାହିଁ, କିଏ କାହାକୁ ଅସହିଷ୍ଣୁ ହେବେ ନାହିଁ, କେହି କାହା ପ୍ରତି ଅତ୍ୟାଚାର କରିବେ ନାହିଁ, ଏହି ପ୍ରକାର ସ୍ୱପ୍ନ ମୁଁ ଦେଖୁଛି, ଆନନ୍ଦରେ ମୁଁ ଫୁଲି ଉଠୁଛି, କାମ କରୁଛି
ହି ଦେବ ଭୂମି ତୁହି ବୀର ଭୂମି ତୁହି ମୋ ଭାରତ ମା, ଏଇଠି କବି ମା କହିଲେ ଦେବଭୂମି ତମେ ସମସ୍ତେ ଜାଣିଛ ଭାରତ ଦେବଭୂମି ଅବତାର ଭୂମି, ଏଇଠି ଦେବତା ଜନ୍ମ ନେଇଛନ୍ତି, ସେ ଜନ୍ମ ନେଇଛନ୍ତି, ସେ ଦେବଭୂମି ବୋଲି କହିଛନ୍ତି। ତୋର ପାଦ ଧୂଳି ମୁଣ୍ଡେ ହୋଇ ବଳି ରଖିବି ତୋର ନା, ମୁଁ ତୋର ପାଦ ଧୂଳିକୁ ଅର୍ପଣ କରି ବଳି ଯିବି ନା ରଖିବି। ଚେତନ ଗରଭା ମାଟି କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବି କାଠି, ରତ୍ନ ଗର୍ଭା ସେ ରତ୍ନକୁ ଗର୍ଭରେ ଧାରଣ କରୁଛି, ରତ୍ନ ଗର୍ଭା ସମୁଦ୍ରକୁ ରତ୍ନ ଗର୍ଭ ଚେତନ ଗର୍ଭା କହିଲେ ଯେ ଚେତନକୁ ଧାରଣ ଚେତନ ଗର୍ଭା ମାଟି ମୋର ଚେତନାର ଚାବିକାଠି ମୋ ଜ୍ଞାନର ମୋ ବୁଦ୍ଧିର ହଜି ଯାଇଛି ସେ ମା, ପୁଣି ମଣିଷ ଭାବରେ ବଞ୍ଚେ ମୁଁ ମଣିଷତ୍ଵ ପାଏ ସତ୍ୱରୁ ଦେବତ୍ଵ ଆଡକୁ ଯାଏ। ଲେସନ୍ ସରିଲା, ଏବେ କୋଶ୍ଚିନ୍ ଆନ୍ସର ବହୁତ ସହଜ କୋଶ୍ଚିନ୍ ଅଛି, ପିଲାମାନେ ଆନ୍ସର ଦେଇପାରିବ ତମେ। ପ୍ରଥମ କୋଶ୍ଚିନ୍ ଅଛି, ମାଟି ସମସ୍ତଙ୍କୁ ସମାନ ଭାବରେ କଣ ବାଣ୍ଟି ଦିଏ? ସ୍ନେହ, ସ୍ନେହ, ଭେରି ଗୁଡ୍, ବଢିଆ, ସ୍ନେହ। ହଁ ଠିକ ଅଛି ମ୍ୟାମ। ମାଟିର ମିଠା ପାଣି ଓ ଧୀର ପବନ କବିଙ୍କୁ କଣ ଦେଇଛି? ମିଠା ପାଣି ଆଉ ଧୀର ପବନ ବଳ, ଆନନ୍ଦ। ଅପସନ୍ କ, ବଳ, ଭେରି ଗୁଡ୍, ବଢିଆ। ହଁ ଠିକ ଅଛି। ମାଟିର ସବୁଜ ଘାସର କଅଳ ବିଛଣା କବିଙ୍କୁ କଣ ଦିଏ? ଆରାମ ଦେଇଛି, ଆରାମ, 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 ଠିକ। ଥ୍ୟାଙ୍କ ୟୁ ମ୍ୟାମ। ମାଟି ଆମର ଦେହ ଦୁଃଖ ପାଇଁ କଣ ଖାଇକି ରଖୁଛି? ଚେରମୂଳି ଗଛଲତା, ଗୁଡ୍, ଭେରି ଗୁଡ୍, ଚେରମୂଳି ଗଛଲତା। ହଁ ଠିକ ଅଛି। ମାଟି ନଈ ସମୁଦ୍ରରେ କଣ ରଖିଛି? ହସ କଥା। କିଏ କବିଙ୍କ ବୁକୁ ଫୁଲାଏ ଓ ମନକୁ ଭୁଲେଇ ଦିଏ? ବଣ ପକ୍ଷୀର ଡାକ, ବଣ ପକ୍ଷୀର ଡାକ। ହଁ ଠିକ ଅଛି। କିଏ ଡାକିଲେ ମଧ୍ୟ ମାର କାଖ ଛାଡିବାକୁ ମନ ବଳେ ନାହିଁ? ସରଗ। ହଁ ସରଗ ବା ସ୍ୱର୍ଗ ଆମେ କହିପାରିବା। ଜନ୍ମ କାଳ ଠାରୁ ଆମେ ମାଟି ମାକୁ କଣ ଦେଇ ଆସିଛୁ? ଦୁଃଖ, ଆଘାତ, କଷ୍ଟ, ସ୍ନେହ। ଠିକ ଅଛି। କଣ କରିଥିବାରୁ କବି ମାଟି ମାର ଦେଶକୁ ବୁଲିବାକୁ ଆସିଛନ୍ତି? ଧର୍ମ, ପୁଣ୍ୟ, ତପ, ଦାନ। ତପ, ଠିକ ଅଛି। ହଁ ତପ ଠିକ ହବ। ନିଜେ ଦୁଃଖ ସହି କବି କାହା ପାଇଁ ଦିନ ରାତି ଲାଗି ପଡିବାକୁ ଚାହିଁଛନ୍ତି? କହିଛନ୍ତି ନା ମତେ, ହଁ ଜଗତ ପାଇଁ ବା ବିଶ୍ୱ ପାଇଁ, ଜଗତ ଠିକ ଅଛି। ଏବେ ଆମେ ଦେଖିବା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛିକି ଶୂନ୍ୟ ସ୍ଥାନ ପୂରଣ କରିଦେବା। ଏଟା ତୁମ ବୁକ୍ରେ ବି ଅଛି, 2 ନମ୍ବର୍ରେ ମୋତେ କଣ ପତ୍ର, କଣ ପତ୍ର, କଣ ପତ୍ର, ଭେରି ଗୁଡ୍, ବଢିଆ। ତମେ କ୍ୱେଶ୍ଚିନ୍ କହିବା ଆଗରୁ ଆନ୍ସର୍ ପଳେଇ ଆସୁଛି ଆଉ। ହଁ କଣ ପତ୍ର ପ୍ରାଣ, ମାଟି ମାର ପ୍ରାଣ କଣ ପତ୍ର ଭଳିଆ। ତୋହରି ଅନ୍ତର ଆଦେଶ ଚଳେ ମୁଁ ଭୋସି ତୋର ମହାଯଶ। କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସର ଚାବିକାଠି? ଚେତନା, ଚେତନା, ଚେତନାର ଚେତନା, ବହୁତ ସୁନ୍ଦର। ଅମାପ ଧରିଛୁ ଦେ ଟିକେ ମତେ, ବହୁତ ବଢିଆ ଆନ୍ସର କରୁଛ। ମୁଁ କ୍ୱେଶ୍ଚିନ୍ ସରିକି ତମ ଆନ୍ସର ଆସିଯାଉଛି, ବହୁତ ବଢିଆ ଲାଗିଲା ମତେ। ମୁଁ କହିଛି ଆଗରୁ ବହୁତ ସୁନ୍ଦର କବିତା, ଏ କ୍ୱେଶ୍ଚିନ୍ ଟା 3 ନମ୍ବର ଟା ବୋଧେ ମୁଁ କ୍ୱେଶ୍ଚିନ୍ କହିବା ଆଗରୁ ତମେ ଆନ୍ସର ଆଗରୁ ଜାଣିଥାଇଲଣି। ଠିକ ଅଛି, ଗଦ୍ୟକୁ କହିବ ବହୁତ ବଢିଆ ବଢିଆ ଅଛି। ସ୍ନେହ, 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 ମୁକ୍ତି, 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 ଶକ୍ତି, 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 ଗୁଡ୍, ତୃପ୍ତି, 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 ସ୍ୱର୍ଗ, ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ। ଥ୍ୟାଙ୍କ ୟୁ ମ୍ୟାମ।
ବଢିଆ ତମ ଯେତେ ଖୁସି ହଉଛେ ମୁଁ ତ ଏଠି ଖୁସି ପାଗଳ ହେଇଗଲି, ଏତେ ସୁନ୍ଦର ବଢିଆ କହୁଛ ଯେ ବୋଧ ହୁଏ ଏକ୍ସାମରେ ଆଉ ଏଇ ଲେସନ କ୍ୱେଶ୍ଚିନ୍ ଆସିଲେ କେହି ଛାଡ଼ିବନି ନା, କିଏ ଜଣେ ହଁ କି ନା କୁହ। हाँ मैम, हाँ मैम, थैंक यू मैम, थैंक यू मैम। ଏଇଟା ଗୃହ କାର୍ଯ୍ୟ ଅଛି ତମର, ବିଦ୍ୟୁତ ପ୍ରଭା ଦେବୀଙ୍କର ମାଟି ପାଣି ପବନ କବିତା, ଏ ଗୋଟେ କବିତା ପୁସ୍ତକ, ତାକୁ ସଂଗ୍ରହ କରି ପଢିବ। ଏବେ ତ ତମେ ନିଜେ ବି ଜାଣିଛ ଯେ ଆମର ସାହିତ୍ୟ ସୃଜନୀ ହଉ ବା ସେ ଚାରିଟା ଯାକ ଯୋଉ କ୍ଲବ ହେଇଛି ତାର ଗୋଟେ ପ୍ରୋଗ୍ରାମ 14-20 ଭିତରେ ମେଳା ଭଳିଆ ସ୍କୁଲରେ ହବ, ସେଥିରେ ବିଭିନ୍ନ କବିତା ପାଠ ବି ହବ, ଗଳ୍ପକଥନ ବି ହବ। ତମେ ତେଣୁ ଏଇ କବିତା ପୁସ୍ତକଟି ଖୋଜିବ, ଯଦି ଲାଇବ୍ରେରୀରେ ନାହିଁ ତମ ଶିକ୍ଷକ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବ, ଏଇ ପୁସ୍ତକଟି ସେ ତମକୁ ଆଣିଦେବେ ଆଉ ତମେ ପଢିବ। କାରଣ ଏଇ ପୁସ୍ତକରୁ ହିଁ ଆମର କଣ ଆସିଛି, ଏଇ ପୁସ୍ତକରୁ ହିଁ ଆମର ସର୍ବଂସହ ମାଟି କବିତାଟି ଆସିଛି। ଆଜିର କ୍ଲାସଟା ଯଦିଓ ଶେଷ ଆଡ଼କୁ ଟିକେ ଅସୁବିଧା ହେଲା କିନ୍ତୁ ବହୁତ ସୁନ୍ଦର ହେଲା। ତୁମେ ତୁମେ ମାନେ ମୋ ସହ ବହୁତ କୋଅପରେଟ୍ କଲ ଆଉ ପରୀକ୍ଷା ପାଇଁ ପ୍ରସ୍ତୁତି ତମର ଭଲ ଭାବରେ ଥିବ, କାରଣ ଏବେ ଆଉ ସମୟ ନାହିଁ କିଛି କରିବାର, ସ୍ପୋର୍ଟ ସରିଗଲା, ଆନୁଆଲ ଡେ ବି ପ୍ରାୟ ପ୍ରାୟ ସରିଗଲା, ଏବେ ଖାଲି ଗୋଟିଏ ଦୁଇଟା ସେ ପ୍ରୋଗ୍ରାମ ଯୋଉ ରହିଛି ସେଦିନ ସେଦିନ ପାଇଁ ନିଜକୁ ପ୍ରସ୍ତୁତ କର ଏବଂ ସବୁବେଳେ ଭାବ ଯେ ତମକୁ ଯୋଉ ସାହିତ୍ୟର ସୃଜନୀ ପାଇଁ ମୁଁ ଏଇଠି କେତେଟା କଥା କହିଦେବି, ତମ ଟିଚର ନିଶ୍ଚିତ କହିଥିବେ, ତମେ ସେଇଠି ନିଜର ସୃଜନ ଶକ୍ତିର ପ୍ରଦର୍ଶନ କରିବା ପାଇଁ ସମୟ ଆସିଛି, ଯୋଉଟାକି ଆମେ ପଢିଲା ବେଳେ ନଥିଲା। ତୁମେ ଗପଟିଏ ଲେଖିଲ, ଗୀତଟିଏ ଲେଖିଲ, ଘର ଭିତରେ ଆମେ ରଖିକି ରହୁଥିଲେ, କେହି ତାକୁ ଦେଖିବା ପାଇଁ ବା କାହାକୁ ଡାକିକି ଦେଖିବା ପାଇଁ କାହା ପାଖରେ ସମୟ ନଥିଲା। କିନ୍ତୁ ଏବେ ଯଦି ତମେ ଚିତ୍ରଟିଏ କରୁଛ, ଗଳ୍ପଟିଏ ଲେଖୁଛ ବା କବିତାଟା ଲେଖୁଛ, ତାକୁ ଦେଖିବା ପାଇଁ ଗୋଟେ ପ୍ଲାଟଫର୍ମ ବା ଗୋଟେ ଜାଗା ରହୁଛି ଯୋଉଟାକି ସମସ୍ତେ ତମକୁ ଦେଖିଲେ ପ୍ରଶଂସା କରିବେ। ତେଣୁ ସେ ଦିନକୁ ତମେ ଯେତେ ଜଣ ଏଇ ଆଜି କ୍ଲାସ୍ ଶୁଣୁଛ ମୋ କଥା ମନେ ରଖିବ, ସେଦିନ ସେଇ ଦିନଟିକୁ ତୁମେ ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ବାଛି ନବ ବା ଟିଚର ନିଶ୍ଚିତ ତମକୁ କହିବେ, କିନ୍ତୁ ତୁମେ ପ୍ରଥମରୁ ହିଁ ତୁମେ ନିଶ୍ଚିତ ହେଇଯିବ ଯେ ମୁଁ ଏଠି କିଛି ହିଁ ଲେଖିବି, ଭଲ ହଉ ମନ୍ଦ ହଉ, କିଏ ଭଲ ଲେଖୁଛି ମୋର ଭଲ ହେବ ନାହିଁ ସେ କଥା କିଛି ଭଗବାନ ଭିତରକୁ ରଖିବ ନାହିଁ। ଠିକ ଅଛି, ଆଜିର କ୍ଲାସ ବୋଧେ ଏଇଠି ଆମେ ସାରିଦେବା, ଯଦିଓ ଇଚ୍ଛା ନଥିଲା ତମେ ଏତେ ସୁନ୍ଦର ଭାବରେ ରିପ୍ଲାଏ ଦେଉଥିଲ, ଆଉ ଘଣ୍ଟାଟେ ପଢେଇଥିଲ ବୋଧେ ପଢି ଦେଇଥାନ୍ତ କି କ'ଣ। ଠିକ ଅଛି, ଧନ୍ୟବାଦ।